ଅଲ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ। ଆଜିର 7ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଚାଲନ୍ତୁ। ନମ୍ବର 1, ବୋଲବମ୍ ଉପରେ ରୋକ, ଜଳ ଉଠାଇ ଯାଇପାରିବେନି କାଉଡ଼ିଆ। ନମ୍ବର 2, ଅଲିମ୍ପିକ୍ ଖେଳିବା ପାଇଁ ଟୋକିଓ ଯିବେ 119 ଖେଳାଳିଙ୍କ ସମେତ 228 ସଦସ୍ୟ ବିଶିଷ୍ଟ ଭାରତୀୟ ଟିମ୍। ସେଥିମଧ୍ୟରୁ 66 ପୁରୁଷ ଏବଂ 52 ମହିଳା ରହିଛନ୍ତି। ନମ୍ବର 3, ଯୁକ୍ତ 2ର ସିଟ୍ ବଢ଼ିବ, ଅନୁମତି ଦେଲେ ରାଜ୍ୟ ସରକାର। ନମ୍ବର 4, ମହିଳାକୁ 9 ଦିନ ଧରି ଗଣଦୁଷ୍କର୍ମ, ନିଶା ଇଞ୍ଜେକ୍ସନ ଦେଇଥିଲେ 4 ଜଣ ସାଙ୍ଗ। ନମ୍ବର 5, ବାପା ଓ ମାଙ୍କ ଆଖିରେ ଧୂଳି ଦେଇ ବାଜି ଲାଗିଛି ଜୀବନ, ଅନଲାଇନ୍ ପଢ଼ା ଆଲରେ ଫ୍ରି ଫାୟାର ଜୁଆ ଖେଳରେ ବର୍ବାଦ ଛାତ୍ରଛାତ୍ରୀ। ନମ୍ବର 6, ଜିଓର ଦମଦାର ଅଫର, 11 ଟଙ୍କାରେ ମିଳିବ 1 GB ଡାଟା ଓ ବର୍ଷ ସାରା ଚାଲିବ। ନମ୍ବର 7, ଏଣିକି ବିବାହ କାର୍ଯ୍ୟରେ ସାମିଲ ହୋଇପାରିବେ 100 ଜଣ, ରାତି 10 ଯାଏ ଖୋଲିବ ଦୋକାନ ବଜାର। ଅନ୍ତିମ ସଂସ୍କାର ପାଇଁ 50 ଜଣଙ୍କୁ ଅନୁମତି ଦିଆଯାଇଛି।